विजु चौधरी जनता दल कार्यकारिणी में विजेड सुप्रीमो उद्बोधन कहे तीनोटी कथा को दिव गुरुत्व और परिवार रो बापा मां प्रति दायित्व को न भूलिबा को देले परामर्श। सेपटे श्री रामचंद्र पंचतेय नारे नामित होला उत्तर ओडिशा विश्वविद्यालय। जदुपुर पोखरी में प्रमाण खोजुची ओड्राफ टीम स्कूबा डाइवर सहायतार चली जांच। एपटे बीजेपी कहला परी हत्याकांड लिखित तो नाटक को करा परिवेशन मंत्री अरुण साहू कहले भगवान पाखे प्रार्थना परी न्याय पाऊ और सत्य उन्मोचन हो। नौमास व्यवधान पर आज खोलला श्रीमंदिर जारी है नुआ एसओपी। मंदिर भितर दीप जाड़ा मना। श्रीमंदिर भितर कौन प्रतिमा को छुई पारे श्रद्धा। मंदिर भितर बाहर मास्क पिंधा बाध्यतामूलक। करोनार नुआ स्ट्रेन को नहीं नुआ एसओपी जारी कला भुवनेश्वर विमानबंदर। लक्षण थिबा 55 वर्ष अधिक वयस्क यात्री एंटीजेन टेस्ट बाध्यतामूलक। विदेश फेरता यात्री संपर्क में सूचना देवा विमान सेवा प्रदानकारी संस्था को निर्देश। विजिलेंस हाथ में बंधा है कोटिपति किरानी। भुवनेश्वर पूर्त विभाग वरिष्ठ किरानी असित कुमार नायक गिरफ। गतकाली दुमदुमा बासभवन समेत एककालीन पांचोटी स्थान में चढ़ाऊ करता विजिलेंस एजाए ठाब हो 5,23,00,000 संपत्ति। कटक जीवंत वज्रकाप्ता उधार। वज्रकाप्ता चलाण करता अभोग जड़े गिरफ। कटक बीरपाटी उधार कला क्राइमब्रांच एसडीएफ। दीर्घ 9 मास खोली श्रीमंदिर महाप्रभु दर्शन पर नुआ एसओपी जारी करा। पूर्व घोषणा सह आउ किछि जोड़ी श्रीमंदिर प्रशासन। श्रीमंदिर भितर दीप जाड़ा संपूर्ण निषेध रही। श्रीमंदिर भितर को भोग फूल दीप नेबा मना। यहसह मंदिर भितर कौन प्रतिमा को भी छुई पारे भक्त। मंदिर भितर बाहर मास्क पिंधा जरूरी। मंदिर भितर को जवा समय हाथ को सानिटाइजर करेंगे। से हीपरि मंदिर भितर पान गुटखा खाइबा निषेध कर। दीर्घ 9 मास धरी श्रीमंदिर बंद रही कोरोना कटकणा को आखि आगे रखी एवं यहाँ जितेबले धीरे धीरे राज्य में स्थिति रे सुधार आसी कोरोना नियंत्रण को आसी ठीक यही समय रे मंदिर खोलने दाबी जोर धरी मंदिर परिचालना कमिटी एने निष्पत्ति नहीं। तेज 9 मास पर जिते आज मंदिर खोली मंदिर जो एसओपी मंदिर जारी करा परिवर्तन आउ किछिटा नुआ नियम को जोड़ा जाइछि जमीती कि मंदिर भितर कौन भी भक्त दीप जापारे ना अर्थात दीप जाड़ा निषेध रही। एथस भोग फूल मंदिर भितर को नहीं पारे ना एवं मंदिर भितर पान कि गुटखा खाई ना यापर कटक जारी रही। एथस मंदिर में कौन भी मूर्ति को भक्त व श्रद्धा छुईवा को मना कर। तेब आज सेवायतों परिवार दर्शन करे पुरीवासी दर्शन करे तापर अन्य राज्यर भक्त श्रीमंदिर जाए श्रीजीवं दर्शन करें। किंतु जो एसओपी जारी करा एवं जो एसओपी रे किसी नुआ नियम जोड़ा जाए से ही सब नियम को मानवे भक्त। आम प्रतिनिधि सीमांचल पाड़ी जोड़ सीमांचल श्रीमंदिर खोली मंदिर जो एसओपी जारी करा कर देखु से किछिटा नुआ नियम को मध्य जोड़ा जाए जमीक दीप जाली पारे कौन मूर्ति को स्पर्श करें। एथसह आउ कौन सब नियम रुचि देखो लिपि निश्चित पक्ष कह जेहतु आज तो श्रीमंदिर खोली सारी पूर्व एसओपी जारी कर एसओपी किसी मात्रा परिवर्तन करा कि बेस गुरुत्वपूर्ण किसी प्रसंग रही जहाँ से उल्लेख कर साधारण भक्त किए श्रीमंदिर भितर प्रवेश करते कौन पार्श्व देवादेवी की से स्पर्श करे ना कि जो गौड़स्तंभ रही गौड़स्तंभ को स्पर्श करे ना एसत श्रीमंदिर भितर प्रवेश करने समय फूल तुलसी एसबू जो पूजा सामग्री आदि ने जहाँ नहीं बाहर गोटे कंटेनर रखा जाए कंटेनर में रखे और सबुठ बेस गुरुत्वपूर्ण प्रसंग रही कहीं आप जानते भक्तदेव श्रीमंदिर पशिले आनंद बजार को जाए महाप्रसाद खाई किंतु कोविड कटकणा पे से आनंद बजार को जिबे महाप्रसाद किणिकी आणवे किंतु महाप्रसाद खाई पारे ना श्रीमंदिर परिसर हो कि आनंद बजार भितर महाप्रसाद खाई पारे ना ये भाव में अनेक जो एसओपी जारी कर द्वितीय कथा जो आम कोविड नेगेटिव रिपोर्ट को लेकिन गोटे जो बिवाद आसला जहाँकि 48 घंटा था तार अवधि को बढ़े दि जाइए ता 96 घंटा कर 96 घंटा पूर्वर कोविड नेगेटिव रिपोर्ट आनी दरकार अच्छी समस्त जो साधारण भक्त मैंने
ଯେ ତିନି ତାରିଖଟା ଯୋଉ ଦର୍ଶନ ରହିଛି ଦୁଦୁଲାଭାର ଦର୍ଶନ ରହିଛି ସେମାନେ ତାଙ୍କର ଯୋଉ ଜଗନ୍ନାଥ ବଲ୍ଲଭ ରହିଛି ଜଗନ୍ନାଥ ବଲ୍ଲଭ ପାର୍କିଂରେ ଗାଡ଼ି ରଖିକି ସେ ସିଂହଦ୍ୱାର ଦେଇ ପ୍ରବେଶ କରିବେ ଏବଂ ଉତ୍ତର ଦ୍ୱାରର ପ୍ରସ୍ଥାନ ବ୍ୟବସ୍ଥା ରହିଛି ଗୋଟାଏ ଦ୍ୱାର ପ୍ରବେଶ ଏବଂ ଗୋଟାଏ ଦ୍ୱାର ପ୍ରସ୍ଥାନ ରହିଛି ଯାହାକି ସିଂହଦ୍ୱାର ପ୍ରବେଶ ରହିଛି ଉତ୍ତର ଦ୍ୱାରରେ ପ୍ରସ୍ଥାନର ବ୍ୟବସ୍ଥା ରହିଛି ଏଭଳି ଭାବେ ଅନେକ ଏସ୍ଓପିର ପରିବର୍ତ୍ତନ କରାଯାଇଛି ଯାହାକୁ ନେଇକି କୋଭିଡ କଟକଣା ପାଇଁ ଏସବୁ ଏସ୍ଓପି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜାରି କରାଯାଇଛି ଏବଂ ବିଶେଷ ସବୁଠାରୁ ବଡ଼ କଥା ରହିଲା ଯେଉଁ ସେବାୟତ ଏବଂ ପରିବାର କଥା କୁହାଯାଉଥିଲା ଆଜି ରହିଛି ଆସନ୍ତାକାଲି ଏବଂ 25 ତାରିଖ ରହିଛି ତିନି ଦିନ ରହିଛି ତା ପରିବର୍ତ୍ତେ ମଧ୍ୟ ସେବାୟତଙ୍କ ପରିବାରର ସବୁ ସମୟରେ ଅର୍ଥାତ୍ କହିବା ମଙ୍ଗଳ ଆଳତୀ ଠାରୁ ରାତ୍ର ପହଡ଼ ପର୍ଯ୍ୟନ୍ତ ସବୁ ସମୟରେ ସମସ୍ତେ ଯାଇପାରିବେ ଏହି କଟକଣା କୋହଳ କରାଯାଇଛି ସେମାନଙ୍କ ଠାରୁ ଲିପି ନିହାତି ରୂପେ ସୀମାଞ୍ଚଳ ନୂଆ ନିୟମକୁ ମାନି ଶ୍ରୀଜୀଉଙ୍କ ଦର୍ଶନ କରିପାରିବେ ଭକ୍ତ ଯାହା ଏସ୍ଓପିରେ ଆଉ କିଛିଟା ନୂଆ ନିୟମକୁ ଯୋଡ଼ାଯାଇଛି ତାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ସୂଚନା ପାଇଁ ପୁରୀରେ ଆରମ୍ଭ ହୋଇଛି କାଳିଆ ଦର୍ଶନ ଦର୍ଶନ ବ୍ୟବସ୍ଥା ନେଇ ଜିଲ୍ଲା ପ୍ରଶାସନ ଓ ମନ୍ଦିର ପ୍ରଶାସନ ପକ୍ଷରୁ ସବିଶେଷ ସୂଚନା ଜାରି ହୋଇଛି ପ୍ରଥମ ପର୍ଯ୍ୟାୟରେ ସେବାୟତମାନେ ମନ୍ଦିରରେ ଦିଅଙ୍କୁ ଦର୍ଶନ କରୁଛନ୍ତି 25 ତାରିଖ ପର୍ଯ୍ୟନ୍ତ କେବଳ ପରିଚୟପତ୍ର ଦେଖାଇ ସେବାୟତ ଯେକୌଣସି ଦ୍ୱାରରେ ପ୍ରବେଶ କରି ଦର୍ଶନ କରିପାରିବେ ଅଣସେବାୟତଙ୍କୁ ରୋକିବା ପାଇଁ ଶ୍ରୀମନ୍ଦିର ଚାରିଦ୍ୱାରରେ ଜଗି ରହିଛନ୍ତି ଜଗନ୍ନାଥ ଟେମ୍ପୁଲ ପୋଲିସ ଭିତରବେଡ଼ାରେ ସାତ ପାହାଚ ନିକଟ ଗରୁଡ଼ ସ୍ତମ୍ଭ ପାଖରେ ପଣ୍ଡା ଦ୍ୱାର ମୁଦୁଲି ଦ୍ୱାର ବାହାର କାଠ ଜୟବିଜୟ ଦ୍ୱାର ଭିତର କାଠ ବେହରଣ ଦ୍ୱାରରେ ତିନି ସିଫ୍ଟରେ 15 ଜଣ ପ୍ରତିହାରୀ ସେବାୟତ ଶୃଙ୍ଖଳିତ ଦର୍ଶନ ପାଇଁ ନିୟୋଜିତ ହୋଇଛନ୍ତି ଭିନ୍ନକ୍ଷମଙ୍କ ପାଇଁ ଉତ୍ତର ଦ୍ୱାରରେ ଦର୍ଶନ ବ୍ୟବସ୍ଥା କରାଯାଇଛି ଅସୁସ୍ଥ ଲୋକ ଏବଂ 10 ବର୍ଷରୁ କମ୍ 65 ବର୍ଷରୁ ଅଧିକ ଲୋକଙ୍କୁ ଶ୍ରୀମନ୍ଦିରକୁ ନ ଆସିବା ପାଇଁ ଅନୁରୋଧ କରିଛି ଜିଲ୍ଲା ପ୍ରଶାସନ 26 ତାରିଖ ସକାଳ 7:30 ପୁରୀବାସୀଙ୍କ ପାଇଁ ଦର୍ଶନ ଆରମ୍ଭ ହେବ ତେବେ ସହରବାସୀଙ୍କ ପାଇଁ ୱାର୍ଡ ୱାରେ ଦର୍ଶନ ବ୍ୟବସ୍ଥା କରାଯାଇଛି ସହରବାସୀଙ୍କ ଦର୍ଶନ ବ୍ୟବସ୍ଥାକୁ ନେଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ଶ୍ରୀମନ୍ଦିର ପ୍ରଶାସନ ବହୁତ ଭଲ ଲାଗିଲା 9 ମାସ ତ ଅପେକ୍ଷା କରୁଥିଲୁ ନା ପ୍ରଭୁଙ୍କୁ କେମିତି ଦର୍ଶନ କରିବୁ ବୋଲିକା ସେ ପ୍ରଭୁ ବହୁତ ଖୁସିରେ ଆମକୁ ଦର୍ଶନ ଦେଲେ 9 ମାସ ହେଲାଣି ଆମେ ଅପେକ୍ଷା କରି ରହିଥିଲୁ ଜଗନ୍ନାଥଙ୍କୁ ଦେଖିପାରୁନଥିଲୁ ଆଜି ଯେଉଁଭଳି ଆମେ ଜଗନ୍ନାଥଙ୍କୁ ଦେଖିଲୁ ବହୁତ ଖୁସି ବହୁତ ଆନନ୍ଦ ଲାଗୁଛି ସେବାୟତ ପରିବାରଠୁ ଆମେ ତାଙ୍କର ଆଧାର କାର୍ଡ଼ ଚେକ୍ କରୁଛୁ ତାଙ୍କର ମେଡ଼ିକାଲ କାର୍ଡ଼ଟା ବି ଚେକ୍ କରୁଛୁ ପ୍ରପର ଜେଟିବି ବାବୁ ଅଛନ୍ତି ଜେଟିବି ବାବୁ ପ୍ରପର ଚେକ୍ କରୁଛନ୍ତି ଆବଶ୍ୟକ ସହଜ ଆମେ ତାଙ୍କୁ କରିବା କଥା ରାଜନୀତି କରୁଛୁ ବିଲକୁଲ ଶାନ୍ତି ଶୃଙ୍ଖଳାରେ ଚାଲିଛି କୋଭିଡ କଟକଣା କିଭଳି ଭାବେ କୋଭିଡ କଟକଣା ମାସ୍କ ବାଧ୍ୟତା କରାଯାଇଛି ସମସ୍ତଙ୍କ ପାଇଁ ମାସ୍କ ବାଧ୍ୟ କରାଯାଇଛି ଏବଂ ହାତ ସଫା କରିବେ ସାନିଟାଇଜ ବ୍ୟବସ୍ଥା ବି ଆମର ଏଠି କରାଯାଇଛି ଏକଦମ ବିଲକୁଲ ବହୁତ ଭଲ ଅଛି ବିଜୁ ଛାତ୍ର ଜନତା ଦଳର କାର୍ଯ୍ୟକାରିଣୀରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଉଦ୍ବୋଧନ ଦେଇଛନ୍ତି ଓଡ଼ିଆ ଜାତି ଏକ ମହାନ ଜାତି ଓଡ଼ିଶା ପ୍ରତି ମହାନ ସମ୍ରାଟଙ୍କ ଅବଦାନ ଚିରସ୍ମରଣୀୟ ତିନୋଟି କଥାକୁ ଗୁରୁତ୍ୱ ଦେବାକୁ କହିଛନ୍ତି ବିଜେଡି ସୁପ୍ରିମୋ ପରିବାରର ବାପା ମାଆଙ୍କ ପ୍ରତି ଦାୟିତ୍ୱକୁ ଭୁଲିବାନି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରନ୍ତୁ ଓ ସମାଜର ବିକାଶ ପାଇଁ କାମ କରିବାକୁ ନବୀନ ପରାମର୍ଶ ଦେଇଛନ୍ତି ଏହାସହ ସୋସିଆଲ ମିଡ଼ିଆରେ ଠିକ୍ ଭାବେ ବ୍ୟବହାର କରିବାକୁ କହିଛନ୍ତି ନବୀନ ତେବେ ୟୁନିକ୍ ଆଇଡେଣ୍ଟିଟିକୁ ଭଲ ଭାବେ ଜାଣନ୍ତୁ ଭବିଷ୍ୟତରେ ଏହାର ପ୍ରଚାର ପ୍ରସାର କରନ୍ତୁ ବୋଲି ବିଜେଡି ସୁପ୍ରିମୋ କହିଛନ୍ତି ବିଜୁ ଛାତ୍ର ଜନତା ଦଳର କାର୍ଯ୍ୟକାରିଣୀ ବୈଠକରେ ଛାତ୍ର ଜନତା ଦଳର ଜିଲ୍ଲା ସଭାପତି ଜୋନ୍ ସଭାପତି ରାଜ୍ୟ ଛାତ୍ର କାର୍ଯ୍ୟକାରିଣୀ ନେତୃମଣ୍ଡଳୀ ଉପସ୍ଥିତ ରହିଛନ୍ତି ଏହି ସମାବେଶରେ ବିଭିନ୍ନ ରାଜନୈତିକ ପ୍ରସ୍ତାବ ଉପରେ ଆଲୋଚନା ପାଇଁ ପ୍ରସ୍ତାବ ରଖାଯାଇଛି ଆମ ଭାଷା ସଂସ୍କୃତି ଓ ପରିଚୟର ସୁରକ୍ଷା କରିପାରିବା ତେଣୁ ଆପଣମାନେ ଆମର ୟୁନିକ୍ ଆଇଡେଣ୍ଟିଟି ବିଷୟରେ ଭଲ ଭାବରେ ଜାଣନ୍ତୁ ଏବଂ ପିଢ଼ି ପରେ ପିଢ଼ି ଏହାର ପ୍ରଚାର କରନ୍ତୁ ଆପଣମାନେ ହେଉଛନ୍ତି ଜାତିର ଭବିଷ୍ୟତ ଆପଣମାନେ ହିଁ ଓଡ଼ିଆ ପ୍ରାଇଡ଼କୁ ଆଗକୁ ନେଇ ପାରିବେ ଆପଣମାନ ସବୁବେଳେ ତିନୋଟି କଥା ଉପରେ ଗୁରୁତ୍ୱ ଦିଅନ୍ତୁ ନମ୍ବର ୱାନ୍ ଆପଣମାନଙ୍କ ଭିତରେ ଥିବା ପୋଟେନ୍ସିଆଲର ପୁରା ବିକାଶ ପାଇଁ ହାର୍ଡ଼ୱାର୍କ କରନ୍ତୁ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରନ୍ତୁ ନମ୍ବର ଟୁ ନିଜ ପରିବାର ଓ ବାପା ମାନଙ୍କ ପ୍ରତି ଥିବା
ଆପଣ ମାନଙ୍କର ଦାୟିତ୍ୱକୁ କେବେ ବି ଭୁଲନ୍ତୁ ନାହିଁ। ନମ୍ବର ଥ୍ରୀ ହେଉଛି ଆମ ସମାଜ। ଆମେ ଯେଉଁଠାରେ ପଢ଼ିଛେ ଓ ନିଜକୁ ଗଢ଼ିଛେ ତାର ବିକାଶ ପାଇଁ ନିଜ ପଟେନ୍ସିଆଲର ପୁରା ଉପଯୋଗ କରନ୍ତୁ। ଆପଣମାନେ ହିଁ ଓଡ଼ିଶାର ନୂଆ ଯୁଗର ସାରଥୀ। ବଦଳିଲା ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ନାମ। ନର୍ଥ ୟୁନିଭର୍ସିଟିର ନୂଆ ନାଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୟୂରଭଞ୍ଜର ପୂର୍ବତନ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓଙ୍କ ନାଁରେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟକୁ ନାମିତ କରାଯାଇଛି। ନୂଆ ନାଁ ଘୋଷଣା କରିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ବିଶ୍ୱବିଦ୍ୟାଳୟ ଲାଇବ୍ରେରୀର ଉନ୍ନତିକରଣ ପାଇଁ ସରକାର ଆବଶ୍ୟକୀୟ ପଦକ୍ଷେପ ନେବେ। ତେବେ ଓଡ଼ିଶାର ବିକାଶରେ ମୟୂରଭଞ୍ଜ ମହାରାଜାଙ୍କର ବିଶେଷ ଅବଦାନ ରହିଛି। ଓଡ଼ିଶା ଚଳିତ ବର୍ଷ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓଙ୍କ 150ତମ ଜୟନ୍ତୀ ପାଳନ କରାଯାଉଥିବା ବେଳେ ତାଙ୍କ ନାଁରେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ନାମକରଣ କରାଯାଇଛି। ସେପଟେ ଚାଲିଛି ବିଜୁ ଛାତ୍ର ଜନତା ଦଳର କାର୍ଯ୍ୟକାରିଣୀ ବୈଠକ। ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ଶ୍ରୀ ରାମଚନ୍ଦ୍ର ଭଞ୍ଜ ଦେଓଙ୍କ ନାମରେ ଆଜିଠାରୁ ନାମିତ ହେଲା। ବାରିପଦାରେ ଅବସ୍ଥିତ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟକୁ ମୟୂରଭଞ୍ଜର ପୂର୍ବତନ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓଙ୍କ ନାମରେ ନାମିତ କରାଗଲା ବୋଲି ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଘୋଷଣା କରୁଛନ୍ତି। ଏହା ସହିତ ବିଶ୍ୱବିଦ୍ୟାଳୟ ଲାଇବ୍ରେରୀର ଉନ୍ନତି ପାଇଁ ମଧ୍ୟ ସରକାର ପଦକ୍ଷେପ ନେବେ। ସୂଚନାଯୋଗ୍ୟ ଯେ ଓଡ଼ିଶାର ବିକାଶରେ ମୟୂରଭଞ୍ଜ ମହାରାଜାଙ୍କ ବିଶେଷ ଅବଦାନ ରହିଛି ଏବଂ ଚଳିତ ବର୍ଷ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓଙ୍କ 150ତମ ଜୟନ୍ତୀ ଆମେ ପାଳନ କରୁଛୁ। ନୟାଗଡ଼ ଯଦୁପୁରରେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ପୋଖରୀ ନିକଟ ଓଡ୍ରାଫ୍ ଏସ୍ଆଇଟି ସଦସ୍ୟଙ୍କ ସହ ଆଲୋଚନା କରିଛନ୍ତି ବୋଥ୍ରା। ଅଧିକ ପ୍ରମାଣ ପାଇଁ ପୋଖରୀ ଭିତରେ ଓଡ୍ରାଫ୍ ଟିମ୍ ଯାଞ୍ଚ କରୁଛନ୍ତି। ସ୍କୁବା ଡାଇଭର୍ ସାହାଯ୍ୟରେ ଖୋଜା ଚାଲିଛି। ଗତକାଲି ପୋଖରୀରୁ ଜଳ ନିଷ୍କାସନ ପରେ ପରୀର ଲେଗିନ୍ସ ମିଳିଥିଲା। ଦିନ ତମାମ ମୋଟର ଲଗାଇ ପାଣି ଶୁଖାଯାଇଥିଲା। ଏହାପରେ ରାତିରେ ଓଡ୍ରାଫ୍ ଟିମ୍ ପହଞ୍ଚି ପାଣି ଭିତରେ ଖୋଜାଖୋଜି ପରେ ଲେଗିନ୍ସ ପାଇଥିଲେ। ପରୀ ହତ୍ୟା ମାମଲାରେ ଅଭିଯୁକ୍ତକୁ 3 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରୁଛି ଏସ୍ଆଇଟି। ପରୀକୁ କିଭଳି ଓ କେଉଁ ପରିସ୍ଥିତିରେ କ'ଣ ପାଇଁ ହତ୍ୟା କରାଯାଇଥିଲା ତାର ଗୁମର ଖୋଲିଥିଲେ ଅରୁଣ ବୋଥ୍ରା। ତେବେ ଏହାରି ଭିତରେ ଆଜି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ଯଦୁପୁରରେ ପହଞ୍ଚିଥିଲେ ଏବଂ ଯେଉଁ ଓଡ୍ରାଫ୍ ଟିମ୍ ସ୍କୁବା ଡାଇଭର ରହିଛନ୍ତି ସେମାନଙ୍କ ସହ ଆଲୋଚନା କରିଥିଲେ ଏବଂ ପୋଖରୀରୁ ଜଳ ନିଷ୍କାସନ କରାଯାଇଥିଲା ଗତକାଲି ଏବଂ ଲେଗିନ୍ସ ମଧ୍ୟ ମିଳିଥିଲା ପରୀର। ଏହାପରେ ଆଉ କ'ଣ ତଥ୍ୟ ଲୁଚାଇପାରେ ଅଭିଯୁକ୍ତ ପୋଖରୀ ଭିତରେ, ଆଉ କିଛି ତଥ୍ୟ ଲୁଚାଇଛି କି, ଏଭଳି ଆଶଙ୍କାକୁ ଆଖି ଆଗରେ ରଖି ମଧ୍ୟ ଆଜି ମଧ୍ୟ ପୋଖରୀ ଭିତରେ ଯାଞ୍ଚ କରାଯାଉଛି। ଏସବୁ ଭିତରେ ଯିଏ ଅଭିଯୁକ୍ତ ସରୋଜ ସେଠୀ ରହିଛି ତାକୁ 3 ଦିନିଆ ରିମାଣ୍ଡରେ ନେଇଛି ଏସ୍ଆଇଟି ଏବଂ ଅଧିକ କିଛି ସତ୍ୟ ଜାଣିବା ପାଇଁ ମଧ୍ୟ ପଚରାଉଚରା କରିପାରେ। ପ୍ରତିନିଧି ପ୍ରଦୀପ୍ତ ରଥ ଯୋଡ଼ିଛନ୍ତି। ପ୍ରଦୀପ୍ତ, ବର୍ତ୍ତମାନ ସମୟରେ ଯଦୁପୁରରେ ଆଉ କ'ଣ ତାଜା ଖବର ରହୁଛି ପରୀ ହତ୍ୟା ସମ୍ପର୍କିତ? ଦେଖନ୍ତୁ, ଆଜି ସକାଳୁ ଯୋଉ ତାଜା ଖବର ଥିଲା ସେଇ ହିସାବରେ ଏସ୍ଆଇଟି ସମ୍ପୂର୍ଣ୍ଣ ପୋଖରୀ ଭିତରେ ପଶିକି ପୁରା ଘାଣ୍ଟି ଘାଣ୍ଟିକି ତା ଭିତରେ ଆଉ କ'ଣ ଜିନିଷ ଥାଇପାରେ ସେ ସମ୍ପର୍କରେ ଛାନବିନ କରୁଥିଲା, ଖୋଜାଖୋଜି କରୁଥିଲା। ଆଜି ସକାଳୁ ସ୍କୁବା ଡ୍ରାଇଭରଠୁ ଆରମ୍ଭ କରିକି ଓଡ୍ରାଫ୍ ଟିମ୍ର କର୍ମକର୍ତ୍ତାମାନେ ପ୍ରାୟ 19 ଜଣିଆ ଗୋଟେ ଟିମ୍ ସେମାନେ ସମସ୍ତେ ଖୋଜାଖୋଜି କରୁଥିଲେ। ସେଠି ଘଟଣାସ୍ଥଳରେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ପହଞ୍ଚିଥିଲେ ଏବଂ ଏସ୍ଆଇଟିର ଅନ୍ୟାନ୍ୟ କର୍ମକର୍ତ୍ତାମାନେ ମଧ୍ୟ ପହଞ୍ଚିଥିଲେ। ତାଙ୍କୁ ମଧ୍ୟ ନୟାଗଡ଼ ପୁଲିସ ସହାୟତା ଯୋଗାଇ ଦେଇଥିଲା ଏବଂ ସେମାନେ ସବୁ ତନ୍ନତନ୍ନ କରିକି ଯାଞ୍ଚ କରୁଥିଲେ। କାଳେ ପଛରେ ଆମେ ଯେତେବେଳେ ଅଧିକାରୀଙ୍କୁ ପଚାରିବାକୁ ଚେଷ୍ଟା କରିଥିଲୁ କାହିଁକି ଆଉ ଖୋଜୁଛନ୍ତି, ଯେ ସେମାନେ ତ ଉତ୍ତର ଦେଇନଥିଲେ, କିନ୍ତୁ ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା ଯେ ଅପରାଧୀ କାଳେ କିଛି ପ୍ରମାଣ ଛାଡ଼ି ଦେଇଥିବ ସେଇଥିପାଇଁ ସେମାନେ ଖୋଜାଖୋଜି କରୁଥିଲେ। ପ୍ରଥମରୁ ଆମ ମନ ଭିତରେ ସନ୍ଦେହ ରହିଥିଲା ଯେ କାଳେ ଯୋଉ ପରୀର ଲକେଟ୍ ସେ ପୋଖରୀ ଭିତରେ ଥାଇପାରେ ପଡ଼ିଥାଇପାରେ ସେୟା ଖୋଜୁଛନ୍ତି ବୋଲି, କିନ୍ତୁ ପରେ ଯାହା ସୂଚନା ମିଳିଲା ଯେ ସେମାନେ କାଳେ କିଛି ପ୍ରମାଣ ଥାଇପାରେ ସେଥିପାଇଁ ଅଧିକ ଖୋଜାଖୋଜି କରୁଥିଲେ। ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟ ଖୋଜାଖୋଜି ସେଠି ଏବଂ କିଛି ସମୟ ପାଇଁ ବିରତି ନେଉଛନ୍ତି ଏବଂ ଏହା ପରେ ପୁଣି ଥରେ ଉପରବେଳା ଆଉ ଥରେ ପାଣି ଭିତରେ ପଶିକି ଖୋଜିବେ ବୋଲି ଯାହା କାର୍ଯ୍ୟକ୍ରମ ରହିଛି। ଆଉ କିଛି ତଥ୍ୟ ଥାଇପାରେ କି ପୋଖରୀ ଭିତରେ, ଏହାକୁ ଆଖି ଆଗରେ ରଖି ଖୋଜାଖୋଜି ଚାଲିଛି। ଏସବୁ ଭିତରେ ଆଜି ଅରୁଣ ବୋଥ୍ରା ମଧ୍ୟ ଯଦୁପୁର ଯାଇଥିଲେ, ସେଠି ଆଲୋଚନା କରିଥିଲେ। ଧନ୍ୟବାଦ ପ୍ରଦୀପ୍ତ।
परी हत्याकांडर लिखित नाटक को गतकाली परिवेशन करा जायतिला बोली बीजेपी कहिछि। गृह राष्ट्रमंत्री विधानसभा रे दुष्कर्म होइतबा प्रमाण नहीं कहिथिले, किंतु अरुण बुत्रा अलगा कथा कहउछन्ति। परीर ड्रेस आगो को फोरेंसिक लैब को पठा जाय नथिला काहि कि बोली बीजेपी प्रश्न करिछि। एथिरे बिल्कुल 1% सत्यता नहीं। जो मानको ना परीर बापा मा नउथुले तांकु दिने भी जेरा करले कि मंत्री अरुण साहू को दिने डाकिकिरी पचारिले कि जो मानको ना बापा मान होते डाकिले ना ये पिला पर आपको आगुरु कही मत डरा धमकाउंट तेणु ये डरई धमकई जबरदस्ती पटु एक कथा बाहर कर सांघातिक कथा आहरी कड़े मृत्यु पर दुष्कर्म करछ कहार सीमा थाए के मिछ आए मृत्यु पर पुणी छोटिया पिला सागर दुष्कर्म कौठ आप जान लें कथा तेणु सांघातिक भाव में गोटे पिला को लेकर फसई ये परी को न्याय मिलना जदि ए कथा रे सत्यता अच्छी बोली आपण कहउचंती आउ डरंतुनी एबे तो आपणकर तदंत हो गला एसआईटी तो कर देछि वर्तमान सीधा सीबीआई को दे दियंतु सीबीआई तो ए कथा कहिबो ताले सब कथा जणा पड़ जिवो आमे मिछो कहउचु कि आपण मिछो कहउचंती जणा पड़ जिवो तेणु आउ न डरिकिरी आज आमे अनुरोध करूचु ए राज्यर मुख्यमंत्री को जे आज तुरंत सीबीआई को दे दियंतु। सेपटे मंत्री अरुण साहू एने प्रतिक्रिया रखिंट कहते भगवान पाखरे प्रार्थना करुछु परी न्याय पाओ आ सत्य उन्मोचन हो। भगवान पाखरे प्रार्थना समस्त पाखरे प्रार्थना करी जे परी न्याय पाओ सत्य उन्मोचित हाँपाई तेणु सत्य उन्मोचित हाँपाई परी न्याय पाइबापी भगवान पाखरे समस्त पाखरे प्रार्थना। करोनार नुआ स्ट्रेन को नहीं राज्य सरकार पक्षर् सतर्कता विदेश फेरता भुवनेश्वर विमानबंदर से नुआ एसओपी जारी करा विदेश फेरता यात्री संपर्क में सूचना समस्त विमान सेवा प्रदानकारी संस्था को विमानबंदर निर्देशक सूचना देते विमानबंदर टर्मिनाल परिसर में भुवनेश्वर महानगर निगम पक्षर् स्वतंत्र क्यूस्कोरी यात्री जांच वर्तमान भुवनेश्वर को आंतर्जातीय विमान सेवा बंद अच्छी प्रत्येक दिन प्राय 27 विमान आसुच्छ और 27 विमान भुवनेश्वर जाउछि लक्षण 55 वर्षर अधिक समस्त यात्री को एंटीजेन टेस्ट बाध्यतामूलक भुवनेश्वर विमानबंदर कार्यकारी निर्देशक गौतम राय कहते हैं। स्टेट गवर्नमेंट से एसओपी मिला है और एसओपी के हिसाब से बीएमसी अपना हेल्प डेस्क लगाएंगे हमारे अराइवल में ऑलरेडी दे आर टेकिंग द एक्शंस हेल्प डेस्क लगा रहा है उसके लिए जितना स्पेस चाहिए जितना कोऑपरेशन कोऑर्डिनेट हमें करना है हमारा टर्मिनल मैनेजर की तरफ से वो कर रहे हैं ऑलरेडी वहाँ हेल्प डेस्क लगाने के बाद वो लोग जो कोई यूके का पैसेंजर्स अगर आएंगे अराइविंग में तो उन लोग को टेस्ट करेंगे आरटीपीसीआर। एयरलाइंस को ऑलरेडी वी हैव सेंड द एसओपीस एंड एयरलाइंस ऑल द एयरलाइंस आर टेकिंग एक्शन अकॉर्डिंगली। सर कैसे जांच किया जा रहा है जो पैसेंजर आ रहे हैं वो पैसेंजर लिस्ट से एक्चुअली इमिग्रेशन पैसेंजर लिस्ट से देंगे कोई यूके का ट्रांजिट पैसेंजर है कि नहीं। गिरफ हेले कोटिपति क्लर्क भुवनेश्वर पूर्त विभाग वरिष्ठ किराणी असित कुमार नायक को गिरफ्त कर गतकाल भुवनेश्वर विजिलेंस टुंटुमा बासभवन समेत एककालीन पांचोटी स्थान में चढ़ाऊ कर चढ़ाऊ बेले पुड़ा पुड़ा टंका और सुना अलंकार जबत होता एवं सुधा 5,23,00,000 अधिक संपत्ति ठाब कर आय बहिर्भूत संपत्ति ठूल अभियोग चढ़ाऊ कर ते प्रतिवर्ष चाष समय कुचिंडा उपखंड में सारर घोर अभाव देखा दिए आनेक जगार कलाबजारी सहित तो 2-3 गुणा दे चाषी सार कि से जहा हे आवश्यक अनुजाई सार न मिले चाषी आंदोलन करने कृषि कार्यालय घेरी था सार को नहीं एक रोचक तथ्य सामना को आसी राज्य सरकार तरफ एक चिठी संबलपुर जिलापा दि जाए प्रति लैब्स यूरिया सार नहीं प्रथम 20 जन रिपोर्ट देवाई कहु आउ से ही चिठी आसवा पर संबलपुर जिला कुचिंडार पारुआफाड़ी लैंप्स अधीन प्रथम 20 जन तालिका करा जाए तदंत करा जाए
ଆଉ ସେଥିରୁ ଯେଉଁ ତଥ୍ୟ ଆସିଛି ସେଥିରେ ଏକ ବଡ଼ ଧରଣର ଘୋଟାଲାର ସୁରାକ ମିଳିଛି। ଯେଉଁମାନଙ୍କର ଅଧା ଏକର ବା ଏକର ଏକର ଜମି ଅଛି ବା ମୂଳରୁ ଚାଷ କରିନାହାନ୍ତି ସେମାନଙ୍କ ନାଁରେ ପଚାଶରୁ ଅଧିକ ବସ୍ତା ସାର ଉଠାଯାଇଛି। ହେଲେ ସେମାନେ ଜାଣିନଥିବା କହିଥିବା ବେଳେ କୁଚିଣ୍ଡା କୃଷି ବିଭାଗର ତଦନ୍ତ ବେଳେ ଏହା ଜଣାପଡ଼ିଛି। ତେବେ କୁଚିଣ୍ଡା ଅଞ୍ଚଳରେ ଯେତେ ଚାଷ ଜମି ଅଛି ତାର ତିନି ଗୁଣା ୟୁରିଆ ସାର ଦିଆଯାଇଥିବା ସରକାରୀ ରିପୋର୍ଟରେ ଲେଖା ହୋଇଛି। ତେବେ ପ୍ରକୃତ ଚାଷୀ ଏତେ ପରିମାଣର ସାର ପାଇନଥିବା ବେଳେ ସାର ସବୁ କଳାବଜାରରେ ବିକ୍ରି କରାଯାଇଥିବା ଚାଷୀ ଅଭିଯୋଗ କରିଛନ୍ତି। ତେବେ ଏହାର ତଦନ୍ତ ପରେ ଅନ୍ୟ ଲ୍ୟାବ୍ସର ତଥ୍ୟ ସାମ୍ନାକୁ ଆସିବ ବୋଲି ଅତିରିକ୍ତ କୃଷି ଅଧିକାରୀ କହୁଥିବା ବେଳେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଛନ୍ତି। ଗୋଟେ ବି ସର୍ବସ୍ତା ମୁଇଁ ଆଣିଲି ଲ୍ୟାମ୍ପରୁ, କିନ୍ତୁ ମୋ ନାଁରେ 50 ବସ୍ତା ସାର ଇସ୍ୟୁ ହୋଇଯାଇଛି। ସେଟା ସେଥିର୍ଲାଗି ଆମେ ବି ଅଫିସ୍କେ ଆସିଛୁ। ଆମେ ଗୋଟେ GLG ବୋଲିକରି ଗୋଟେ ଆସିଥିଲା ଲୋନ୍ଟେ, ଆମେ ଯେତେ ଖଣ୍ଡେ ଲ୍ୟାମ୍ପରେ କିଛି ଗଲୁ, ଆଉ GLG ଦିନରେ ଆମକୁ କହିଲେ ସେମାନେ ଆମର ଯେନ୍ ଟିପ୍ ଦେବା ଲାଗି କହିଲେ, ତ ଆମେ ଭାବିଲୁ କି ଲୋନ୍ ଲାଗିବା କହିକିରି ଟିପ୍ ଦେଇଦେଲୁ ସେନେ। ତ ଟିପ୍ ଦେଲା ପରେ ସେମାନେ କାଣା କଲେ ତ ଆମେ ସେଟା ଜାଣିନି ପାରି, ଆଉ ସେ ହିସାବରେ ବୋଧେ ସାରଟା ସେମାନେ ଇସ୍ୟୁ କରିକିରି ନେଇଯାଇଛନ୍। ଇ ପୂର୍ବାବାଡ଼ି ଲ୍ୟାମ୍ପରେ ତାନେ ଗୋଟେ GLG ଗ୍ରୁପ୍ଟେ କରବାର ଥିଲା ବେଲେ ଆମେ ଯାଇଥିଲୁ, ବୋଲେ ସେନେ ଆମେ ଆମର ଆଧାର କାର୍ଡ଼ ମାଗିଲେ, ବୋଲେ ଆମେ ଭାବିଲୁ ସେ GLG ଗ୍ରୁପ୍ ଲାଗି ଏକ୍ଚୁଆଲିରେ ମାଗୁଛନ୍ ବୋଲିକିରି, କିନ୍ତୁ ସେମାନେ ଆମର ସେ ଟିପ୍ ଚିହ୍ନା ନେଇଗଲେ କାଇଁ ଗୋଟେ ସେ ତାଙ୍କର ମେସିନ୍ରେ, ଆଉ ତାପରେ ଆମେ ଭାବିଲୁ ଆମର GLG ଗ୍ରୁପ୍ ଲାଗି କରୁଛନ୍ ବୋଲିକିରି, ଦେଖିଲା ବେଳେ ଆମେ ଆଦେ ଆଖେନ୍ ଶୁଣୁଛୁ 2-3 ମାସ ବାଦେ ଯେ ଏଇଟା ସାର 50 ବସ୍ତା ଇସ୍ୟୁ ହେଇଛେ ବୋଲିକିରି। କଟକଣା ଭିତରେ ଖୋଲିଲା କାକଟପୁର ମା ମଙ୍ଗଳା ମନ୍ଦିର। ବ୍ୟାରିକେଡିଂ ମଧ୍ୟରେ ମଙ୍ଗଳା ମନ୍ଦିରକୁ ପ୍ରବେଶ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଭୋଗମଣ୍ଡପରୁ ମାଙ୍କୁ ଦର୍ଶନ କରିବେ, ଗର୍ଭଗୃହକୁ ପ୍ରବେଶ, ମନ୍ଦିର ମଧ୍ୟରେ ଭୋଗ ଓ ଦୀପ ଜାଳିବା ଉପରେ କଟକଣା ଲଗାଯାଇଛି। ଶ୍ରଦ୍ଧାଳୁମାନେ ପୂର୍ବଦ୍ୱାରରେ ପ୍ରବେଶ କରିବା ପରେ ଦକ୍ଷିଣ ଦ୍ୱାରରେ ପ୍ରସ୍ଥାନ କରିବେ। ସେହିପରି ସାମାଜିକ ଦୂରତା ରକ୍ଷା କରିବା ସହ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଦୀର୍ଘ 9 ମାସର ଅନ୍ତ ଘଟିଛି। କୋଭିଡ୍ ମହାମାରୀ ପ୍ରଭାବରେ ପୁରୀ ଜିଲ୍ଲାର ଯେଉଁ ବିଭିନ୍ନ ମଠ ମନ୍ଦିରକୁ ବନ୍ଦ କରିକି ରଖାଯାଇଥିଲା, ଆଜିଠାରୁ ତାହା ଖୋଲିବା ଆରମ୍ଭ କରିଛି। ଯେହେତୁ ପ୍ରଥମ ଦିନ ଆଜି ମନ୍ଦିର ଖୋଲୁଛି, ବହୁ ସଂଖ୍ୟାରେ ଯେଉଁ ଭକ୍ତମାନେ ଆସିବା କଥା, ଟିକିଏ ଭକ୍ତମାନଙ୍କ ସଂଖ୍ୟା କମ୍ ଅଛି, ତେଣୁ ମୋ ସହିତ ସିଧାସଳଖ ଜଣେ ଭକ୍ତ ଏଇଠି ଅଛନ୍ତି, ପଚାରି ବୁଝିବା। ଆଚ୍ଛା ମ୍ୟାଡ଼ାମ୍, କ'ଣ କହିବେ, ଯେଉଁଭଳି ଭାବେ ଆଜି କୋଭିଡ଼୍ କଟକଣା ଭିତରେ ମନ୍ଦିର ଖୋଲିଛି ପ୍ରଥମ ଥର ପାଇଁ, ଆଜି ଆଉ ମାଆଙ୍କୁ ଦର୍ଶନ କରିବାକୁ ଆପଣ ଆସିଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ, ସେ ବାବଦରେ କି ବ୍ୟବସ୍ଥା କରାଯାଇଛି ମନ୍ଦିର ତରଫରୁ? ନିହାତି ଭାବରେ ଦୀର୍ଘ 9 ମାସ ପରେ ଆଜି ମାଆ ମଙ୍ଗଳାଙ୍କ ମନ୍ଦିର ଖୋଲିଛି। ଆମେ କୋଭିଡ଼୍ କଟକଣା ଭିତରେ ଆସିଛୁ, ମାସ୍କ ଲଗାଇଛୁ, ସେଠି ସାନିଟାଇଜର୍ର ମଧ୍ୟ ବ୍ୟବସ୍ଥା ହୋଇଥିଲା, ବ୍ୟାରିକେଡ୍ ମଧ୍ୟ ହୋଇଥିଲା। ନିହାତି ଭାବରେ ବ୍ୟବସ୍ଥା ବହୁତ କଟକଣାରେ ହୋଇଛି। ମୁଁ ବହୁତ ଆଶା କରିବି କି ଜଲ୍ଦି ମାଆ ମାନେ ବିଶ୍ୱରୁ କରୋନାକୁ ମୁକ୍ତି କରିବେ ଏବଂ ସମସ୍ତଙ୍କର ମଙ୍ଗଳ ହେବ। ମ୍ୟାଡ଼ାମ୍, ଆଜି ଦର୍ଶନ କଲେ କ'ଣ ଅନୁଭୂତି ଆପଣଙ୍କର? ବହୁତ ଆନନ୍ଦ, ସେ ଆନନ୍ଦର ଆଉ କହିପାରିବିନି ଭାଷାରେ। ମୁଁ ବହୁତ ଦିନ 9 ମାସ ପରେ, ମୁଁ ଦୀର୍ଘ 10 ବର୍ଷ ହେଲା ଦର୍ଶନ କରିନଥିଲି, କୋଭିଡ଼୍ ପରେ ଆଜି ପ୍ରଥମ ଦିନ ଖୋଲିଛି। ମୁଁ ଆସିକିରି ମାଆଙ୍କୁ ଦର୍ଶନ କରିକିରି ମୁଁ ବହୁତ ଆନନ୍ଦ ଉପଲବ୍ଧି କରୁଛି। ଆଚ୍ଛା ମ୍ୟାଡ଼ାମ୍, କ'ଣ କହିବେ, କିଭଳି ଦର୍ଶନ କରୁଛନ୍ତି ମାଆଙ୍କୁ ଆଜି? ବହୁତ ଆମ ଖୁସି, ମୁଁ ଦୀର୍ଘ 30 ବର୍ଷ ହେଲା ମୁଁ ଏଠିକି ଆସିନଥିଲି, ଆଜି ପ୍ରଥମ ଥର ପାଇଁ ଆସିଛି। ଦୀର୍ଘ 8 ମାସ ଆସିଲାଣି କଟକଣା ଭିତରେ, ବହୁତ ଭଲ। ବୁଲେଟିନ୍ କୁ ଏଇଠି ରଖୁଛୁ, ନମସ୍କାର।